ଆଜି ରାତିରେ କଣ ରୋଷେଇ ହେଇଛି? କଣ ଆଉ ହବ? ଭାତ ଡାଲି ଭେଣ୍ଡି ଭଜା ହେଇଛି। ଖାସି ମାଂସ ଝୋଳ ଟିକେ କରିଥିଲେ କଣ ହେଇଥାନ୍ତାନି? ଆଉ ବହୁତ ଦିନ ହେଲାଣି ଖାସି ମାଂସ ଟିକେ ପାଟିରେ ବାଜିନି, କରିଥିଲେ କଣ ହେଇଥାନ୍ତାନି? ଯେତିକି ତ ପାଉଛ ଭତ୍ତା ପଇସା, ତମ ମେଡିସିନ କି ସର୍ଟ, କେମିତି ଖାସି ମାଂସ ଖାଉଛ? ନ ଦେଖିଲା ପୁଅ ଦେଖ ନା କାଢିଛି କଇଁଚ ବେକ। ବୟସ ସେତେ ବଢି ଚାଲିଛି, ଦିବଟା ସେତେ ଲମ୍ବି ଚାଲିଛି। ମୁଁ କଣ କହୁଥିଲି କି, ମୁଁ ଗୋଟେ ଗପ ଭାବିଥିଲି, ତମେ ଯଦି ଟିକେ ଲେଖିଦିଅନ୍ତ ଆମ ପତ୍ରିକାକୁ କିଛି ପଇସା ଆସିଯାନ୍ତା। ମୋର ଫକୀର ମନ ସେନାପତି, ତମରି ଗପ ଛାପିବା ପାଇଁ ପତ୍ରିକା ମାନେ ତ ଖାଲି ଚାହିଁ ବଇଛନ୍ତି। ଏତେ ଦିନ ପରେ ମୋ ଭାଇଟା ଆସିଛି ଯେ ଭଲ ମନ୍ଦ ଟିକେ କିଛି ବି ଦେଇପାରୁନି, ମତେ ଭାରି ଖରାପ ଲାଗୁଛି। ତ ଖରାପ ଲାଗିବ ନା, ଯେତେ ହେଲେ ଭଉଣୀଟା ଆଉ ତ ରୋଜଗାରିଆ ମଝିଆ ପୁଅକୁ କହୁନୁ, ଆଉ ବାପ ଲାଗି ତ କିଛି କଲାନି, ଆମ ମାମୁଁ ପାଇଁ ତ ନିହାତି କରିବ ଆଉ।